ନମସ୍କାର ଜୟଜଗନ୍ନାଥ ଜୟ ମାତାଦେବୀ ୱେଲକମ୍ ଟୁ ମାଇ ନ୍ୟୁ ଚ୍ୟାନେଲ୍ ନ୍ୟୁ ବ୍ଲଗ୍ ବିଷ୍ଣୁ ଲିସ୍ନା ବ୍ଲଗ୍ ସପୋର୍ଟ ମି ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର ଯାହାଫଳରେ ଆମେ ଆଗକୁ ପଢ଼ିପାରିବୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆପଣଙ୍କୁ ରିକ୍ୱେଷ୍ଟ ହେଲା ସବସ୍କ୍ରାଇବ୍ କଲେ ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ କ୍ଲିକ୍ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ସୋ ପ୍ଲିଜ୍ ସବସ୍କ୍ରାଇବ୍ ବସିଛି କାଞ୍ଜି ଓଡ଼ିଆ ଘରର କାଞ୍ଜି କାଞ୍ଜି ଛୁଙ୍କ ପାଇଁ ଏଠି ରେଡ଼ି କାଞ୍ଜିରେ ମୁଁ ଏଠି ଛୁଙ୍କ ଲଗେଇ ଦେଲି ଦେଖନ୍ତୁ କେତେ ସୁନ୍ଦର ଓଡ଼ିଆ ଘରର ସ୍ପେଶାଲ କାଞ୍ଜି କ'ଣ ନା ନଳୀ।